ଆମ ଓଡ଼ିଶାରେ ଯେଉଁ ପ୍ରାଚୀନ କଳା ଅଛି, ଉତ୍କୃଷ୍ଟ କଳା ଯଶସ୍ୟ ଉତ୍କଳ, ତାକୁ ଦେଖିବାକୁ ବହୁ ଲୋକ ବହୁ ଜାଗାରୁ ପୃଥିବୀ ଭିତରୁ ଲୋକ ଆସୁଛନ୍ତି ଇଣ୍ଟରେଷ୍ଟ ହେଇକି। ଏଠି ହୋଟେଲ ଇଣ୍ଡଷ୍ଟ୍ରି ଯେତେ ଉନ୍ନତି ହେବ, ଆମର ବାହାରୁ ଯେତେ ଯେତେ ଲୋକ ଆସିବେ, ପର୍ଯ୍ୟଟକ ଆସିବେ, ସେମାନେ ସେତିକି ବହୁତ ଆକାରରେ ଆସିବେ ଓଡ଼ିଶାକୁ। କ'ଣ ଭାରତବର୍ଷକୁ ବାହାର ଟଙ୍କା ଆସିବ, ଏବଂ ଏଠି ଆମର ଓଡ଼ିଶାବାସୀ ନିଶ୍ଚିତ ଭଲରେ ଚଳିବେ।